ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଯେଉଁଟାକି ସୁଭଦ୍ରା ଯୋଜନା ବିଷୟରେ କୁହାଯାଉଛି କି ଯେଉଁଟାକି ଆବେଦନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ସୁଭଦ୍ରା ଯୋଜନା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଦେବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ସୁଭଦ୍ରା ଯୋଜନା ପ୍ରକୃତରେ ଆରମ୍ଭ ହେଇଛି ନା ନାହିଁ, ଆମେ ଆଜି ତାର ସତ୍ୟାସତ୍ୟ ଜାଣିବା। ଆକ୍ଚୁଆଲି ସୁଭଦ୍ରା ଯୋଜନା କେବେଠାରୁ ଆରମ୍ଭ ହେବ ଆଉ ହେଇଛି ନା ନାହିଁ? ତ ସାଙ୍ଗମାନେ, ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ ଆମେ କ୍ଲିକ୍ କରିବା। ୟାର କୌଣସି ବି ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ କ'ଣ ପାଇଁ କହୁଛି ସୁଭଦ୍ରା ଯୋଜନା ଆରମ୍ଭ ହୋଇନାହିଁ? ଦେଖନ୍ତୁ, ଆମର ଯେମିତିକି ରାଜ୍ୟ ସରକାରଙ୍କର ୟା ପୂର୍ବରୁ ଗୋଟେ ଯୋଜନା ଥିଲା କାଳିଆ ଯୋଜନା, ବର୍ତ୍ତମାନ ବି ଅଛି। ତାର କିଛି ଡିଟେଲ୍ସ ମାନେ ଲିକ୍ ହେଇନାହିଁ କି ବନ୍ଦ ହେବ କି ଚାଲିବ। ଦେଖନ୍ତୁ, କାଳିଆ ଯୋଜନା ରାଜ୍ୟ ସରକାରଙ୍କର ଯୋଜନା। ଏଠି ଦେଖନ୍ତୁ, ଗୋଟେ ସରକାରୀ ୱେବସାଇଟ୍ ସ୍ୱତନ୍ତ୍ର ୟା ପାଇଁ ଖୋଲିଛି କାଳିଆ ଯୋଜନା। ଏଇଟା ଦେଖନ୍ତୁ, ଗ୍ରୀନ୍ ଟିକ୍ ଅଛି, ଭେରିଫାଇଡ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି ପୁରାପୁରି। ଏଇଟା ଗୋଟେ ସରକାରୀ ୱେବସାଇଟ୍ ୟା ପାଇଁ ଖୋଲିଛି କାଳିଆ ଯୋଜନା ବୋଲି। ଏଠି ଆପଣ ଆପଣଙ୍କର ଆବେଦନ, ଇ କେୱାଇସି ଷ୍ଟାଟସ୍ ସବୁ ଆପଣ ଏଠି ବେନିଫିସିଆରୀ ଲିଷ୍ଟ ସବୁ ଚେକ୍ କରିପାରୁଥିଲେ। ତ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ଯେଉଁ ବି ଯୋଜନା ଖୋଲେ, ସରକାରୀ ୱେବସାଇଟ୍ ଗୋଟେ ତାର ଖୋଲେ। ତ ଏଇଟା ଦେଖନ୍ତୁ, ଏଇଟା ଯେମିତି କାଳିଆ ଯୋଜନା ଖୋଲିଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଯେତେବେଳେ ସୁଭଦ୍ରା ଯୋଜନା କ୍ଲିକ୍ କରୁଛି ଏଠି, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କ୍ଲିକ୍ କଲାବେଳେ ଏଠି ଦେଖନ୍ତୁ, ସୁଭଦ୍ରା ଯୋଜନାର କୌଣସି ବି ୱେବସାଇଟ୍ ନାହିଁ। ଏଇସବୁ ହେଲା ଆଜ୍ଞା ସବୁ ନ୍ୟୁଜ୍ ଗୁଡ଼ା ସବୁ ସେମାନେ ସବୁ ଏଠି ସବୁ ଦେଉଛନ୍ତି। ଏଇଟା କୌଣସି ଏହାର ଗୋଟେ ୱେବସାଇଟ୍ ଖୋଲିନାହିଁ। ତ ଆପଣମାନେ ଏଇଟା କ୍ଲିଅର୍ ହୁଅନ୍ତୁ କି ସୁଭଦ୍ରା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ ହୋଇନାହିଁ। ବହୁତ ଲୋକଙ୍କ ମାନେ ରିଉମର ବନାଉଛନ୍ତି କି ସୁଭଦ୍ରା ଯୋଜନା ଆବେଦନ ହୋଇଯାଇ, ଆବେଦନ ଷ୍ଟାର୍ଟ ହେଇଗଲାଣି। ସୁଭଦ୍ରା ଯୋଜନା ହେଇନାହିଁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ସୁଭଦ୍ରା ଯୋଜନା ଆସିବ, ପ୍ରପର୍ ନ୍ୟୁଜ୍ ଆମେ ଆପଣମାନଙ୍କୁ ଦେବୁ।